ଖାଉଛି ଦିଦି ମୋ ଜୀବନ ଜୀବନ ମୋହର ପ୍ରେସର କୁକର ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗା ଭାସ୍କର। କାହିଁ ରଖିବ ନାହିଁ? ମୁଁ ସେ 18 ବର୍ଷର ଝିଅକୁ ବାହାବି। ତୁ ତୁ ଏଠୁ ପଳା ଏଠୁ। କାହିଁ ପଳେଇବି? ଶଳା ତୁ କଣ ଗୋଟେ ମଣିଷ ଭଳିଆ ଦେଖାଯାଉଛୁ କି? ଆଉ ମୁଁ କାହା ଭଳିଆ ଦେଖାଯାଉଛି? ଶଳା ଗୋଟେ ଗର୍ଭଣୀ ମାଇକିନା ଭଳିଆ ଦେଖାଯାଉଛି। ମୁଁ ତତେ ରଖିବି ନାହିଁ। ମୁଁ ସେ 18 ବର୍ଷର ଝିଅକୁ ବାହାବି, ତା ସାଙ୍ଗେ ରୋମାନ୍ସ କରିବି, ଛୁଆ ଜନ୍ମ କରିବି। ଆଚ୍ଛା ମତେ ତାହେଲେ ଗର୍ଭିଣୀ କଲେ କିଏ? ତୁଇ ତ କଲୁ, ଆଉ ଏଇନା କହୁଛୁ ରଖିବୁ ନାହିଁ। ଆଉ ତତେ ବାହା ହେଇଥିଲି ଆଉ କିରା କରିଥିଲି? ମୋର ତ ଠିକ ହେଇଥିଲା ନାଲକୋ ଏମ୍ପ୍ଲୟ ଅଫିସର ସହିତ, ମୁଁ ତ ତାକୁ ବାହା ହେଇଥାନ୍ତି, ଭଲରେ ରହିଥାନ୍ତି। ନାଲକୋ ଏମ୍ପ୍ଲୟ ଆଗେ ହିଆର କିଏ ପସନ୍ଦ ଟିକେ ହାତ ଟେକିଲେ।